ଆମେ ସମସ୍ତେ ମଣିଷ, ଆଉ ମଣିଷ ମାତ୍ରେ ଭୁଲ ହୁଏ। କିନ୍ତୁ ଅନେକ ସମୟରେ ଆମେ ସେଇ ଗୋଟିଏ ଭୁଲକୁ ଧରି ବସିଥାଉ। ଆମେ ଭାବୁ ଯେ ସବୁ କିଛି ଶେଷ ହେଇଗଲା। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ସୂର୍ଯ୍ୟ ଅସ୍ତ ହୁଏ, ସିଏ ପୁଣି ଥରେ ନୂଆ ଆଶା ନେଇ ଉଦୟ ହୁଏ। ଅତୀତ ଏକ କଳା ପୃଷ୍ଠା ପରି ହୋଇପାରେ, କିନ୍ତୁ ଆଜିର ଦିନଟି ଏକ ସଫା କାଗଜ। ଭଗବାନ ଯେତେବେଳେ ଆପଣଙ୍କୁ ଏକ ନୂଆ ସକାଳ ଦେଉଛନ୍ତି, ତାହାର ଅର୍ଥ ହେଉଛି ସେ ଆପଣଙ୍କୁ ଆଉ ଏକ ସୁଯୋଗ ଦେଉଛନ୍ତି। ସେ ଚାହୁଁନାହାନ୍ତି କି ଆପଣ ଗତକାଲିର ଦୁଃଖରେ ଆଜିକୁ ନଷ୍ଟ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ନିଜ ଭୁଲରୁ ଶିକ୍ଷା ପାଇଛନ୍ତି, ତେବେ ଆପଣ ହାରି ନାହାନ୍ତି, ବରଂ ଜିତିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ସେ କେବେ ବି ଆପଣଙ୍କ ପାଇଁ ଦ୍ୱାର ବନ୍ଦ କରନ୍ତି ନାହିଁ। ଆପଣଙ୍କ ଭିତରେ ଥିବା ଅନୁତାପକୁ ଶକ୍ତିରେ ପରିଣତ କରନ୍ତୁ। ଅତୀତକୁ ପରିବର୍ତ୍ତନ କରାଯାଇପାରିବ ନାହିଁ, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ପ୍ରତ୍ୟେକ ନୂଆ ଦିନ ହେଉଛି ଭଗବାନଙ୍କର ଏକ ଉପହାର। ତେଣୁ ନିଜକୁ କ୍ଷମା କରନ୍ତୁ। ଆଜି ହିଁ ସେଇ ସବୁ ନକାରାତ୍ମକ ଚିନ୍ତାକୁ ପଛରେ ଛାଡ଼ି ଦିଅନ୍ତୁ। ଆଜି ଶପଥ ନିଅନ୍ତୁ, ଆପଣ ଆଉ ପଛକୁ ଚାହିଁବେ ନାହିଁ। ଭଗବାନଙ୍କ ଦେଇଥିବା ଏଇ ନୂଆ ସୁଯୋଗକୁ କାମରେ ଲଗାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ଟିକେ ବି ଛୁଇଁଥାଏ, ନିଜ ପ୍ରିୟଜନଙ୍କ ସହ ଏହି ଭିଡ଼ିଓଟି ସେୟାର କରନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର କାହାର ଜୀବନ ବଦଳାଇ ଦେଇପାରେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।